ଆଜିକାଲି ନାଇଜେରିଆନ୍ ଫ୍ରଡ଼୍ ମାନେ ବି ବହୁତ ସାଇବର ଫ୍ରଡ଼୍ କରୁଛନ୍ତି, ସେଥିରୁ ମୁଖ୍ୟତଃ ହେଲା ଯେଉଁ ମ୍ୟାଟ୍ରିମୋନିଆଲ୍ ଫ୍ରଡ଼୍, ଆଉ ଗୋଟେ ପ୍ରକାର ଫ୍ରଡ଼୍ ହେଲା ହ୍ୱାଟ୍ସଆପ୍ରେ ଯେଉଁ ଡିପି ରଖିକି ବିଭିନ୍ନ ପଲିଟିସିଆନ୍ ମାନଙ୍କର ବା କିମ୍ବା ସେଲିବ୍ରିଟି ମାନଙ୍କ ଫଟୋ ରଖିକି ପଇସା ମାଗିବା। ଏଇଥିରୁ ମ୍ୟାଟ୍ରିମୋନିଆଲ୍ ଫ୍ରଡ଼୍ କ'ଣ ନା, ସେମାନେ କ'ଣ କରନ୍ତି, ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲ୍ ରଖିଥାନ୍ତି, ଆଉ ସେଠୁ ସେ କ'ଣ କରନ୍ତି ହ୍ୱାଟ୍ସଆପ୍ରେ UK ନମ୍ବରରୁ ପ୍ରାୟ ସେ ଫୋନ୍ କରନ୍ତି, ଆଉ ଯେ ଆମେ ଫେସବୁକ୍ରେ ସେମାନେ ଫ୍ରେଣ୍ଡ ହୋଇଥାନ୍ତି କିମ୍ବା କୌଣସି ଗୋଟେ ମ୍ୟାଟ୍ରିମୋନିଆଲ୍ ସାଇଟ୍ରୁ ସେ ଆପଣଙ୍କର ନମ୍ବର ପାଇଯାଆନ୍ତି, ସେଥିରୁ ସେ କଲ୍ କରନ୍ତି, ସେଥିରେ ବି ସେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୁଅନ୍ତି, ଯେମିତି ଲାଗେ ଯେ ପୁରା ସେ ନିଜର ଭଳିଆ ପୁରା ବ୍ୟବହାର କରନ୍ତି, ତାଙ୍କ ଇଂଲିଶ ବି ବହୁତ ଫ୍ଲୁଏଣ୍ଟ ଥାଏ, କିନ୍ତୁ ଆକ୍ଚୁଆଲି ସେମାନେ ଫ୍ରଡ଼୍, ଆଉ ସେମାନେ ଏଇ ଭାରତରେ ହିଁ ରହିଥାନ୍ତି। ସେ UK ନମ୍ବର କ'ଣ କି, ଆଜି ୱେବସାଇଟ୍ରେ ଆପଣ ଯଦି ଖୋଜିବେ ଫ୍ରି UK ନମ୍ବର ମିଳିଯାଉଛି, ସେଥିରେ ସେ କ'ଣ କରନ୍ତି ଫ୍ରି UK ନମ୍ବର ଗୋଟେ ନେଇ ଆସନ୍ତି, ସେଥିରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରି ସେଇ ନମ୍ବରରେ ସେମାନେ ଫ୍ରଡ଼୍ କରନ୍ତି, ଆମକୁ ଲାଗେ ଯେ ସେ UK ଅଛନ୍ତି, ତାପରେ କିଛି ଦିନ ପରେ କହିବେ ଯେ ଆମେ ଭାରତକୁ ଆସିଯାଇଛୁ, ଆପଣଙ୍କର କିଛି ଗୋଟେ ଗିଫ୍ଟ ନେଇକି ଆପଣଙ୍କ ପାଇଁ, ସେଇଟା ଗିଫ୍ଟଟା 40-50 ଲକ୍ଷ ହେବ, ଲ୍ୟାପଟପ୍ ଯେମିତି କିଛି ଗୋଟେ ଅର୍ଣ୍ଣାମେଣ୍ଟସ, ତାପରେ କିଛି ଗୋଟେ କହିବେ ଟଙ୍କା ବି କ୍ୟାସ୍ ନେଇ ଆସୁଛୁ, ଆଉ କଷ୍ଟମ୍ ବାଲା ଆମକୁ ଛାଡ଼ୁନାହାନ୍ତି, ଏଇଭଳିଆ କହିକି ସେଠି ଆପଣ କଷ୍ଟମ୍ ଡ୍ୟୁଟି ପାଇଁ ପଇସା ଦିଅନ୍ତୁ, GST ପାଇଁ ଦିଅନ୍ତୁ, ସେ ବିଭିନ୍ନ ଉପାୟରେ ପଇସା ନେଇଯିବେ ଯେପର୍ଯ୍ୟନ୍ତ ଆପଣ ଦେଇ ଚାଲିଥିବେ। ସେଇଥିପାଇଁ ଏଇ ଯେଉଁ ଫ୍ରଡ଼୍ ହେଉଛି, ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଆପଣ ସତର୍କ ହୋଇଯିବା ଦରକାର ଯେ ଏଇ ସାଇବର ଯେଉଁ ନାଇଜେରିଆନ୍ ଫ୍ରଡ଼୍ ମାନେ ଏଇ ପ୍ରକାର ଫ୍ରଡ଼୍ କରନ୍ତି, ଆଉ ସେମାନେ ଆପଣ ଧରନ୍ତୁ ଯେଉଁମାନେ ଆପଣଙ୍କୁ ଧରନ୍ତୁ ସେ କହିବେ କଷ୍ଟମ୍ ପାଇଁ ପଇସା ଦିଅନ୍ତୁ, ଯଦି କଷ୍ଟମ୍ ପାଇଁ ପଇସା ଦରକାର ତାହେଲେ ଦେଖିବେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ ସେ ଦେବେ ଇଏ UP ବିହାରର ନମ୍ବର ବ୍ୟାଙ୍କ ନମ୍ବର, ତାହେଲେ କେମିତି ସେମାନେ ଯଦି କଷ୍ଟମ୍ ଡିପାର୍ଟମେଣ୍ଟ ତାହେଲେ ଆଉ କେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କ'ଣ ଏମିତି ପଇସା ନିଏ କ୍ୟାସ୍ ଡିପୋଜିଟ୍ କରିକି ଆକାଉଣ୍ଟରେ, ସେଥିପାଇଁ ଟିକିଏ କମନ୍ ସେନ୍ସ ବି ୟୁଜ୍ କରିବା କଥା, ଆଉ ଏଇଭଳିଆ ଫ୍ରଡ଼୍ରେ ଆପଣ ଟୋଟାଲ୍ ବିଶ୍ୱାସ କରିବା କଥା ନାହିଁ, ଆଉ ଷ୍ଟାର୍ଟିଂରୁ ହିଁ ଯଦି ଆପଣ ସତର୍କ ହୋଇଯିବେ ତାହେଲେ ଏଇ ଫ୍ରଡ଼୍ ଆଉ ହୋଇପାରିବନି।